आपण सीधासळख कोर्ट परिसर चित्र आपण देखुचंती द्वितीय पर्याय रिमांड पई पांच दिनिया रिमांड आवेदन करथला ईडी वर्तमान तीन दिनिया रिमांड पई एसडीजेएम कोर्ट अनुमति देची या आपण सीधासळख चित्र देखुचंती कोर्ट परिसर रु अर्चना को स्वामी जगबंधु को निया जाउची कोणा सुरक्षा बळ भितरे निया जाउची ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ କୋର୍ଟ ପରିସରରୁ ତାଙ୍କୁ ନିଆଯାଉଛି ଇଡି ପୁଣି ତିନି ଦିନିଆ ରିମାଣ୍ଡରେ ନେଉଛି ଏ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବେ ତାଙ୍କୁ କୋର୍ଟ ପରିସରରୁ ନିଆଯାଉଛି ଏବଂ ତାକୁ ଯେଉଁଭଳି ଭାବେ ଗତ ପୂର୍ବଥର ମଧ୍ୟ ତାଙ୍କୁ ଇଡି ରିମାଣ୍ଡରେ ଆଣିଥିଲା ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ଇଡି ତାଙ୍କୁ ପାଞ୍ଚ ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ବର୍ତ୍ତମାନ କୋର୍ଟ ଏସଡିଜେଏମ୍ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ତାଙ୍କୁ ତିନି ଦିନିଆ ରିମାଣ୍ଡ ଆବେଦନ ଦେଇଛି ଅନୁମତି ଦେଇଛି ତିନି ଦିନ ପାଇଁ ତେବେ ନିଶ୍ଚିତ ରୂପେ କୁହାଯାଇପାରେ ଏ ହନି ଟ୍ରାପ୍ ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ବା ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ବର୍ତ୍ତମାନ ଇଡି ସ୍କାନରରେ ରହିଛନ୍ତି ଇଡି ପ୍ରଥମେ ଅର୍ଚ୍ଚନାଙ୍କୁ ଦୁଇ ଥର ରିମାଣ୍ଡରେ ଆଣିଥିଲା ଏବଂ ତନାଘନା କରିଥିଲା ବର୍ତ୍ତମାନ ଜଗବନ୍ଧୁଙ୍କୁ ପ୍ରଥମ ପର୍ଯ୍ୟାୟ ପରେ ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଆଣି ପଚରା ଉଚରା କରିବ ବୋଲି ବର୍ତ୍ତମାନ ଆଜିଠାରୁ ତାଙ୍କୁ ଇଡି ଅଫିସ୍କୁ ପୁଣି ଆଉଥରେ ନିଆଗଲା ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରି ତିନି ଦିନ ପାଇଁ ଇଡି ଅଫିସ୍କୁ ପୁଣି ଆଉଥରେ ଜଗବନ୍ଧୁଙ୍କୁ ନିଆଗଲା ତେବେ ଏ ହନି ଟ୍ରାପ୍ ମାମଲାର ଆହୁରି କ'ଣ କ'ଣ ଗୁମର ରହିଛି ତାକୁ ମଧ୍ୟ ଅଧିକ ଖୋଲତାଡ଼ କରିବ କାରଣ ଯେତେବେଳେ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଅଣାଯାଉଛି ଏବଂ ଇଡି ସ୍କାନରକୁ ଯେଉଁ ଗୋଟିଏ ଗୋଟିଏ ଲୋକ ଆସୁଛନ୍ତି ସେମାନଙ୍କଠାରୁ ସତ ଉଗାଳିବା ପାଇଁ ଇଡି ଏବେ ମଧ୍ୟ ଚେଷ୍ଟା ଜାରି ରଖିଛି ତେବେ ଜଗବନ୍ଧୁଙ୍କୁ ପୁଣି କାହିଁକି ଦ୍ୱିତୀୟ ପର୍ଯ୍ୟାୟରେ ନିଆଗଲା ତ ଜଗବନ୍ଧୁ ଏବଂ ଅର୍ଚ୍ଚନାକୁ ଯେଉଁ ମୁହାଁମୁହିଁ ଜେରା କରାଯାଇଥିଲା ସେଥିରେ କ'ଣ ସତ ପାଉନି କି ଇଡି ଏବଂ ଆଉ ଗୋଟେ କଥା ଯଦି କୁହାଯାଏ ଜଗବନ୍ଧୁ ଏବଂ ଅର୍ଚ୍ଚନା ଇଡିକୁ ତଦନ୍ତରେ ସହଯୋଗ କରୁନାହାନ୍ତି ଏମିତି ବହୁତ ସସ୍ପେନ୍ସ ନେଇ ବର୍ତ୍ତମାନ ଇଡି ଆହୁରି ଖୋଲତାଡ଼ ଜାରି ରଖିଛି ତେବେ ଆଗାମୀ ଦିନରେ ଜଗବନ୍ଧୁଠାରୁ ଆଉ କ'ଣ ସତ ଉଗାଳୁଛି ଇଡି ତାହା ଦେଖିବାକୁ ବାକି ରହିଲା ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବଙ୍କ ସହ ଜନାଥଙ୍କ ରିପୋର୍ଟ ପ୍ରଦୀନ ଟିଭି।